कंगारू शिकार पर घरोई माटी रे माटी कमुड़ा टीम इंडिया चेन्नई टेस्ट रे भारत दयनीय पराजय 192 रन रे द्वितीय इनिंग सीमित इंग्लैंड ठारु 227 रन रे हारिया पर सीरीज विजय नहीं बढ़िला आशंका। कोटिया अभिमुखे राज्य बीजेपी टीम सभापति समीर महंती विरोधी दल नेता प्रदीप्त नायकों सह गले 10 जनिया टीम कोटिया रे आंध्र निर्वाचन षडयंत्र करिबे अनुष्ठान। सोशल मीडिया रे बीजेपी को मात देवाई कंग्रेस रणनीति आरंभ होला जयन कंग्रेस सोशल मीडिया कैंपेन सारा देश में प्रस्तुत होती योद्धा राज्य समक्षर शुभारंभ कले पीसीसी सभापति। उत्तराखंड तपोवन टनेल्रु केमिते उद्धार हेले श्रमिक भयानक हिमस्खलन 48 घंटा पर आसला सांघातिक चित्र टनेल्र रेलिंग को धरी जवान सहायतार बाहर को बाहर फसा श्रमिक एपटे उत्तराखंड में निखोज ओडिया युवकों मिलूनी बत्ता। भिन्नक्षम तालीम केन्द्र में जौन केलेंकारी घटन किराणी गिरफ पर अधिकारी छानिया कहाठ साहस पाई संस्थार जौन केलेंकारी चलता सुरेश खूब शीघ्र खोलीपे गुमर। राज्यसभा भावविहल हेले नरेंद्र मोदी गुलाम नबी संपर्क में कहवा बेले बाष्परुद्ध होगला कंठ आज राज्यसभा सदस्य भावे कंग्रेस संसदीय दल नेता गुलाम नबी आजाद शेष दिन। मंडी में पड़ रही बस्ता बस्ता धान धान उठुन नियाली ब्लक मंडी में शीत काकर पड़ रही चाषी सेपटे खोर्धा राजसुनाखला धलापथर रास्त धान बस्ता रखी अवरोध। चेन्नई टेस्ट रे टीम इंडिया लज्जाजनक पराजय घरोई माटी रे माटी कामुड़ी टीम इंडिया। ऑस्ट्रेलिया रे दमदार प्रदर्शन परे प्रथम टेस्ट रे ही इंग्लैंड आगरे संपूर्ण आत्मसमर्पण करिछि भारत। प्रथम इनिंग्स रे कष्टमष्टे 337 रन करितिबा भारत द्वितीय इनिंग्स रे मात्र 192 रन रे सीमित रहिछि एवं इंग्लैंड बड़ रन बा बृहत व्यवधान रे 227 रन व्यवधान रे ए मैच को जितिछि एवं चेन्नई टेस्ट पराजय पर बड़ प्रश्न उठी भारतर टेस्ट चैंपियनशिप फाइनाल जीवाक नहीं सहित सीरीज विजय भितर को मध्य आशंका भितर ठेली हो जाएगी टीम इंडिया। गत काली रोहित शर्मा विकेटर पतन पर आशा करा जे आज 90 ओभर अंततः खेली भारतीय खेला एक निश्चित ड्रपाई जीवे कारण पूर्व ऑस्ट्रेलिया दुईट शेष दुईट मैच को जमी टीम इंडिया खेली गोटे ड्र कर गोटे विजय मिलता से आधार में भारत अंततः ड्र अभिमुखे जीव आशा करा किंतु नियमित भाव में विकेटर पतन पर भारत संपूर्ण आत्मसमर्पण करिछि। विराट कोहली सर्वाधिक 72 रन करिछन्ति एवं शुभमन गिल 50 रन कर पैविलियन फेरी एवं भारत मात्र 192 रन करने सक्षम होइछि। इंग्लैंड प्रथम इनिंग्स में अधिनायक जो रूट आकर्षणीय 218 रन बल में 578 रन विशाल स्कोर ठिया करने मैच इंग्लैंड सपक्षे इंग्लैंड पला भारी रहीभावना थी किंतु भारत लड़े कर संपूर्ण आत्मसमर्पण करना ये विचार भी करा कारण ऑस्ट्रेलिया को घर मटी हरवापर आशा करा जे इंग्लैंड विपक्ष में घर मटी भारत चमत्कार प्रदर्शन कर विराट कोहली फेरिले किंतु भाग्य बदली ना वर्तमान समय घर मटी भारत और लगातार भाव में भारत जो विजय पाईसुला घर मटी से गोटे ब्रेक लगी संपर्क में अधिक आलोचना करने आम सहित वरिष्ठ क्रीडा विशेषज्ञ श्रीयुक्त संबित महापात्र जोड़ी होती श्रीयुक्त महापात्र आपको स्वागत करुच्ची। ऑस्ट्रेलिया माटी रे जो प्रदर्शन थिला टीम इंडिया भूरी भूरी प्रशंसा करा दउथिला किंतु घरोई माटी रे चेन्नई रे जमी चित होती टीम इंडिया ताको देखिले निश्चित भाव में क्रिकेट प्रेमी प्रशंसक समस्त निराश होती कहुपर शेष दिन में 9 विकेट हाथ में थिला ड्रपाई टीम इंडिया जीव विचार करा किंतु इंग्लैंड जो रन पहाड़ ठिया करपग्रस्त होम इंडिया एवं विराट कोहली फेरी अधिनायकत्व तो भार संभाली किंतु भाग्य में परिवर्तन होनी केमि देखुं टीम इंडिया लज्जाजनक पराजय को आपण निहाति भाव में नैराश्यजनक संग्राम आपको आपे आरंभ कला बेले चुंबक में कहते टेस्ट चैंपियनशिप कथा से अपडेट देदे हुए तो ठीक हम बर्तमान इंग्लैंड विजय पर एक नंबर स्थान को आईसीसी वर्ल्ड टेस्ट चैंपियनशिप एक नंबर स्थान को चली जा 442 पॉइंट सहित भारत खसी आसी चतुर्थ स्थान को परसेंटेज पॉइंट जोटा कि मुख्य आधार रही खेल इंग्लैंड जेहतु जा सारी से इंग्लैंड 70.2 पॉइंट अर्थात न्यूजीलैंड ठार 0.2% रही बर्तमान प्रथम आम खसी आसू 68.3 अर्थात आम बर्तमान चतुर्थ स्थान अच्छू जो 3-1 स्थिति भारत न बनाऊ परवर्त तीनो जाक
ଟେଷ୍ଟକୁ ଜିତିକି ତାହେଲେ ଆମେ ଜୁନ୍ 18ରେ ପ୍ରଥମ ମୁକାବିଲା କରିବା ପାଇଁ ଯୋଉ ଆଶା ରଖିଛେ ତାହା ବୋଧେ ଘଟିବ ନାହିଁ। ବର୍ତ୍ତମାନ ସେ ସ୍ଥିତିରେ ରହିଛି ବା ନ୍ୟୁଜିଲାଣ୍ଡ ଏବଂ ଇଂଲଣ୍ଡ ଫାଇନାଲ ଖେଳିବାର ଏକ ସମ୍ଭାବନା ବନିଛି ଚିପକ ଚେପକର ଏହି ଅପମାନଜନକ ହାର ପରେ। ଆପଣ ଯାହା କହୁଥିଲେ ନିହାତି ଭାବେ ଠିକ କଥା, 9 wicket ଆପଣଙ୍କ ପାଖରେ ଅଛି, ଯେତେବେଳେ ଆପଣଙ୍କ ପାଖରେ ପୂଜାରା, ବିରାଟ କୋହଲି, ରାହାଣେଙ୍କ ଭଳି ଖେଳାଳି ଆପଣଙ୍କ ସହିତ ରହିଛନ୍ତି, ପନ୍ତ ଆପଣଙ୍କ ସହିତ ରହିଛନ୍ତି, ଅଶ୍ୱିନ ଆପଣଙ୍କ ସହିତ ରହିଛନ୍ତି, ସେଭଳିଆ ସ୍ଥିତିରେ ଆପଣ 90 over ବା 80 over ଅଧିକ ଶେଷ ଦିନରେ ଖେଳିକି ଆପଣ ବାହାର ମହାପାତ୍ର, ଆଜିର ଖେଳକୁ ଯଦି ଆପଣ ବିଶ୍ଳେଷଣ କରିବେ ବା ଦ୍ୱିତୀୟ ଇନିଂସ କଥା ଦେଖିବେ ତାହେଲେ ରୋହିତ ଶର୍ମା, ବିରାଟ କୋହଲି, ଅଜିଙ୍କ୍ୟ ରାହାଣେ, ଶୁଭମନ ଗିଲ ଆପଣଙ୍କର ଟପ୍ ଖେଳାଳିମାନେ ବୋଲ୍ଡରେ ଆଉଟ୍ ହେଉଛନ୍ତି। ଯେତେବେଳେ ଟେଷ୍ଟରେ ଆପଣ ବୋଲ୍ଡ ହେଉଛନ୍ତି, ବଲ୍କୁ ଜଗିବାର ଆବଶ୍ୟକତା ରହିଛି, ଠିଆ ହେବାର ଆବଶ୍ୟକତା ରହିଛି, ଆପଣଙ୍କର ପ୍ୟାଡ୍ ଓ ବ୍ୟାଟ୍ ଭିତରେ ଗୋଟେ ଗ୍ୟାପ୍ ରହୁଛି, ଆପଣ ବୋଲ୍ଡ ହେଉଛନ୍ତି, 4-4 ଜଣ ଟପ୍ପର ବ୍ୟାଟ୍ସମ୍ୟାନ୍ ମ୍ୟାଚ୍ ବଞ୍ଚେଇବ କେମିତି ଭାରତ, ତାକୁ ନେଇ ବଡ଼ ପ୍ରଶ୍ନ ଆସିବ କି ନାହିଁ। ସଂଗ୍ରାମ, ଆମେ ଅଷ୍ଟ୍ରେଲିଆ କଥା ଆମେ ଆପଣ କହୁଥିଲେ ଆମେ ସମସ୍ତେ ଦେଖିଛେ, କିନ୍ତୁ ସେଠି ଦେଖନ୍ତୁ ପିଚ୍ ବିଶେଷ କିଛି ଖରାପ ବ୍ୟବହାର କରିନଥିଲା, ଟ୍ରୁ ଖେଳିଥିଲା ବା ସଠିକ ଖେଳିଥିଲା ଉଭୟ ଦଳଙ୍କ ସକାଶେ। କିନ୍ତୁ ଇଏ ଚତୁର୍ଥ ଇନିଂସର ଯେତେବେଳେ ପିଚ୍ ଅଛି ଏବଂ ଶେଷ ଦିନରେ ପଞ୍ଚମ ଦିନର ଯୋଉ ସ୍ଥିତି ରହିଥିଲା ଏଥିରେ ଅତ୍ୟନ୍ତ କୁଶଳୀ ବ୍ୟାଟ୍ସମ୍ୟାନ୍ କେବଳ ହିଁ ସର୍ଭାଇଭ୍ କରିପାରିବେ। ବଲ୍ ଆପଣଙ୍କର ତଳୁଆ ରହୁଥିଲା ଏବଂ ବାଉନ୍ସ ମଧ୍ୟ ବେଳେବେଳେ ସ୍ପିନର ମାନଙ୍କ ପାଇଁ ଯେ ସ୍ପିନ୍ ମିଳୁଥିଲା ତା ସହିତ ମଧ୍ୟ ସ୍ପିନର ମାନେ ବାଉନ୍ସ ପାଇବା ପାଇଁ ମଧ୍ୟ ସୁଯୋଗ ପାଇଛନ୍ତି। ଅନିୟମିତ ବାଉନ୍ସ ଥିଲା ତା ସହିତ ସ୍ପିନ୍ ପିଚ୍ରେ ମିଳୁଥିଲା, ରିଭର୍ସ ସ୍ୱିଂ ଚମତ୍କାର ଭାବେ ସୁତ ମହାପାତ୍ର, 2-3 ଦିଗକୁ ନେଇ ମଧ୍ୟ ବିଚାର କରାଯାଇପାରେ। ଆପଣ ଦେଖନ୍ତୁ ଯେ ଯେତେବେଳେ ନଦୀମଙ୍କୁ ଚୂଡ଼ାନ୍ତ ଏକାଦଶରେ ସାମିଲ କରାଗଲା, କୁଲଦୀପ ଯାଦବ କାହିଁକି ରହିଲେ ନାହିଁ ବୋଲି ତାକୁ ନେଇ ପ୍ରଶ୍ନ ଆସିଥିଲା, ଏବଂ ଅଜିଙ୍କ୍ୟ ରାହାଣେ ଯିଏ ଅଷ୍ଟ୍ରେଲିଆ ମାଟିରେ ବିଜୟ ଦେଇଥିଲେ, ସିରିଜ ବିଜୟ, ସିଏ 2 ଇନିଂସରେ 1 run କରୁଛନ୍ତି, ପ୍ରଥମ ଇନିଂସରେ 1, ଦ୍ୱିତୀୟ ଇନିଂସରେ ଖାତା ଖୋଲିପାରୁନାହାନ୍ତି। ବିରାଟ କୋହଲିଙ୍କ ପାଖରେ ଜିତିବା ପାଇଁ ସେମିତି ଗୋଟେ ସ୍ୱତନ୍ତ୍ର ରଣନୀତି ଥିଲା ପରି ମନେ ହେଉନଥିଲା, ଖରାପ ଫିଲ୍ଡିଂ ଲଗାତାର ଭାବରେ ରହୁଥିଲା, ଇଂଲଣ୍ଡକୁ ଅଳ୍ପ ରନ୍ ଭିତରେ ରୋକିବା ପାଇଁ ସ୍ୱତନ୍ତ୍ର ଯୋଜନା ବୋଲରଙ୍କ ପାଖରେ ନଥିଲା, ଏ ଗୁଡ଼ାଏ କାରଣ ବର୍ତ୍ତମାନ ସମୟରେ ଟିମ୍ ଇଣ୍ଡିଆ ପରାଜୟର ମୁଖ୍ୟ ପଏଣ୍ଟସ୍ ରହିବ କି? ନିହାତି ଭାବରେ କୁଲଦୀପକୁ ଖେଳାଯିବାର ଆବଶ୍ୟକତା ଥିଲା, କୁଲଦୀପ ଅଧିକ ମ୍ୟାଚ୍ ଖେଳିଛନ୍ତି, ଅନୁଭବୀ, ମାତ୍ର ଗୋଟିଏ ଟେଷ୍ଟ ଖେଳିବାର ଅନୁଭବ ଥିଲା ସାହବାଜ ନଦୀମଙ୍କ ପାଖରେ, ତାଙ୍କୁ ଖେଳିବା ହୁଏତ ଭଲ ହେଇନାହିଁ। ଦ୍ୱିତୀୟ କଥା, ଅଷ୍ଟ୍ରେଲିଆ ସିରିଜ ବେଳୁ ମୁଁ ସବୁବେଳେ କହୁଛି ବିରାଟ କୋହଲି ଚମତ୍କାର ଖେଳାଳି, ଚମତ୍କାର ବ୍ୟାଟ୍ସମ୍ୟାନ୍, ବିଶ୍ୱର ଶ୍ରେଷ୍ଠ ବ୍ୟାଟ୍ସମ୍ୟାନ୍ ସେ, ସବୁ ଠିକ ଅଛି, କିନ୍ତୁ ବର୍ତ୍ତମାନ ସ୍ଥିତିରେ ଯୋଉ ନେତୃତ୍ୱ ନେବାର ଯୋଉ କୁଶଳତା ଆବଶ୍ୟକ, ଯୋଉ ପ୍ରକାରର ମାନସିକ ସ୍ଥିତି ଆବଶ୍ୟକ, ଯୋଉ ରଣନୀତି ମହାପାତ୍ର, ସଂକ୍ଷେପରେ ଗୋଟିଏ ଉତ୍ତର ଚାହିଁବି ଯେ ଅଷ୍ଟ୍ରେଲିଆରେ ପ୍ରଥମ ମ୍ୟାଚ୍ ହାରିବା ପରେ ଚମତ୍କାର ଢଙ୍ଗରେ ପ୍ରତ୍ୟାବର୍ତ୍ତନ କରିଥିଲା ଟିମ୍ ଇଣ୍ଡିଆ, ସମାନ କଥା ଏହି ସିରିଜରେ ମଧ୍ୟ ଆଶା କରିବା କି ସଂକ୍ଷେପରେ? କରାଯିବା ଦରକାର, ନହେଲେ ଆମେ ଯୋଉ ଫାଷ୍ଟ ଟେଷ୍ଟ ଚମ୍ପିଅନସିପରେ ଖେଳିବାକୁ ଯୋଉ ଆଶା ରଖିଛେ ତାହା ହବ ନାହିଁ, କାରଣ ଇଂଲଣ୍ଡ 1 number ସ୍ଥାନକୁ ଚାଲିଯାଇଛି। ତ ନିହାତି ଭାବରେ 3-1 ସ୍କୋର ଲାଇନ୍ ଆମକୁ ବାହାର କରିବାକୁ ପଡିବ, ଯଦି ଆମକୁ ଦେଖିବାକୁ ପଡିବ ଯେ ଅଷ୍ଟ୍ରେଲିଆ କଥା କେବଳ ଏକ ଉଡ଼ା କଥା ନୁହେଁ, ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ତାହାକୁ ସାକାର କରିପାରୁ। ଧନ୍ୟବାଦ ସୁତ ମହାପାତ୍ର, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ମତାମତ ପାଇଁ। କୋଟିଆ ଅଭିମୁଖେ ରାଜ୍ୟ ବିଜେପିର ଟିମ୍, ସଭାପତି ସମୀର ମହାନ୍ତି, ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକଙ୍କ ସହିତ 10 ଜଣିଆ ଟିମ୍ କୋଟିଆ ଅଭିମୁଖେ ଯାଇଛନ୍ତି। କୋଟିଆରେ ଆନ୍ଧ୍ର ନିର୍ବାଚନ ଷଡ଼ଯନ୍ତ୍ର କରୁଥିବା ବେଳେ ବିଜେପି ଟିମ୍ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିବ। ପୂର୍ବରୁ କୋଟିଆ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କ ଆଭିମୁଖ୍ୟକୁ ସମାଲୋଚନା କରିଆସୁଛି ବିଜେପି। ଦଳର ନେତା କହିଛନ୍ତି ସେଠାରେ କେତେକ ଗାଁ ରହିଛି, ସରକାରଙ୍କୁ ଜଣାନାହିଁ, ତେଣୁ ଆଗାମୀ 13 ତାରିଖରେ ଆନ୍ଧ୍ର ନିର୍ବାଚନ ପୂର୍ବରୁ କୋଟିଆକୁ ପ୍ରସଙ୍ଗ କରି ରାଜ୍ୟ ସରକାରଙ୍କୁ ହରଡ଼ଘଣାରେ ପକାଇବା ପାଇଁ ସ୍ୱତନ୍ତ୍ର ରଣନୀତି ତିଆରି କରିଛି ରାଜ୍ୟ ବିଜେପି। କୋଟିଆରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିବା ପରେ ଆସନ୍ତାକାଲି ଦିନ ଗୋଟାଏରେ ସାମ୍ବାଦିକ ସମ୍ମିଳନୀ କରି ଦଳ ତାର ଆଭିମୁଖ୍ୟ ସ୍ପଷ୍ଟ କରିବ। ଦେଖନ୍ତୁ, କୋଟିଆ ଓଡ଼ିଶାର 1936 ସ୍ୱାଧୀନତା ପୂର୍ବରୁ କୋଟିଆ ଓଡ଼ିଶାର, ତ ସେ ଦୃଷ୍ଟିରୁ ଆମେ ଯାଉଛୁ କୋଟିଆ, ବିରୋଧୀ ଦଳ ନେତା ଯାଉଛନ୍ତି, ଅନ୍ୟ ନେତାବୃନ୍ଦ ଆମ ସହିତ ଯାଉଛନ୍ତି, ଆମେ ଯାଉଛୁ କୋଟିଆବାସୀଙ୍କର ଯେଉଁ ଭାବାବତ ସମ୍ପର୍କ ଓଡ଼ିଶା ସହିତ ଅଛି ତାକୁ ସୁଦୃଢ଼ କରିବା ପାଇଁ, ତାଙ୍କ ସହିତ ବ୍ୟକ୍ତିଗତ ଭାବରେ କଥାବାର୍ତ୍ତା ହେବା ପାଇଁ, ଏବଂ ଯେଉଁ ଭାବାଗତ ସମ୍ପର୍କ ଅଛି ଓଡ଼ିଶା ସହିତ ତାକୁ ଆମେ ଟିକେ ସୁଦୃଢ଼ କରାଇବା, ତାଙ୍କ ସହିତ ବ୍ୟକ୍ତିଗତ ଭାବରେ ଆଲୋଚନା କରିବା, ଏ ହେଉଛି ଉଦ୍ଦେଶ୍ୟ। ଜିଲ୍ଲା ସଭାପତି ସମେତ ଯେତେ ନିର୍ବାଚିତ ପ୍ରତିନିଧି ଅଛନ୍ତି ସମସ୍ତଙ୍କୁ ଆମେ ବାର୍ତ୍ତା ଦେଇଛୁ ଯେ କୋଟିଆ ଅଞ୍ଚଳ ଯାଇ ପରିଦର୍ଶନ କରିବା। ଏତେ ଦିନର ଭାବଗତ ସମ୍ପର୍କ ଥିବା ସତ୍ତ୍ୱେ ଯେତେବେଳେ ଆନ୍ଧ୍ର ନିର୍ମାଣ ହୋଇନଥିଲା ତା ପୂର୍ବରୁ ଓଡ଼ିଶା ହୋଇଛି, ସେମାନେ ଆମକୁ କାହିଁକି ଛାଡ଼ିକି ଯିବେ?
ସେ ବିଷୟରେ ଆଲୋଚନା କରିବା ପାଇଁ ଆମ ପାର୍ଟିର ନିଷ୍ପତ୍ତି ହେଲା। ଆମେ କମ୍ ସେ କମ୍ ଯିବା ଏବଂ ବିଧାନସଭା ପୂର୍ବରୁ ଏ କଥାଟାକୁ ଜାଣିକି ଆସିଲେ କମ୍ ସେ କମ୍ ଠିକ୍ ଢଙ୍ଗରେ ଉପସ୍ଥାପନା କରାଯିବ। କାହିଁକି ଏପରି ଅଶୋଭନୀୟ ପରିସ୍ଥିତି ସେଠାରେ ଉପୁଜିଲା ଏବଂ ସେଠି ନିର୍ବାଚନ କରିବା ପାଇଁ ଆନ୍ଧ୍ରପ୍ରଦେଶ କାହିଁକି ପ୍ରବେଶ କଲା, ଇଏ କଥା ଜାଣିବା ପାଇଁ ଆମେ ସେଠିକି ଯାଉଛୁ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଭବାନୀ ପ୍ରସାଦ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଭବାନୀ, କୋଟିଆ ପ୍ରସଙ୍ଗ ସରକାରଙ୍କୁ ଅସୁବିଧାରେ ପକାଇଛି, ଓଡ଼ିଶା ମାଟି ଭିତରେ ଆନ୍ଧ୍ର ନିର୍ବାଚନ କରିବା ପାଇଁ ଯାଉଛି, ତ ଏମିତି ଏକ ସମ୍ବେଦନଶୀଳ ପ୍ରସଙ୍ଗକୁ ଆଳ କରି ସରକାରଙ୍କୁ ଘେରିବା ପାଇଁ ବିଜେପି ଗୋଟେ ବଡ଼ ଉଦ୍ୟମ କରୁଛି କି, ଏବଂ ରାଜନୈତିକ ପେଞ୍ଚ ଭିତରେ ମଧ୍ୟ କୋଟିଆ ବାନ୍ଧି ହୋଇଯାଉଛି କି ଧୀରେ ଧୀରେ? ଦେଖନ୍ତୁ, କୋଟିଆ ପ୍ରସଙ୍ଗ କିଛି ନୂଆ କଥା ନୁହେଁ। ପୂର୍ବରୁ ମଧ୍ୟ ଯେଉଁ ସୀମାବର୍ତ୍ତୀ ଗାଁଗୁଡ଼ିକ ରହିଛି, ଆପଣ ଯେଉଁ ଓଡ଼ିଶାର ଗଞ୍ଜାମ କୁହନ୍ତୁ, ଗଜପତି କୁହନ୍ତୁ, କୋରାପୁଟ କୁହନ୍ତୁ, ରାୟଗଡ଼ା ମାଲକାନଗିରି କଥା କୁହନ୍ତୁ, ଯେଉଁଗୁଡ଼ିକ ଆନ୍ଧ୍ର ସୀମାନ୍ତକୁ ଲାଗିଛି, ବିଭିନ୍ନ ସମୟରେ ସେଠାରେ ଯେଉଁ ଗାଁଗୁଡ଼ିକ ରହିଛି, ସେଇ ଗାଁର ଲୋକମାନେ ଆନ୍ଧ୍ର ସହିତ, ଯେହେତୁ ଆନ୍ଧ୍ର ସରକାର ଅଧିକ କିଛି ସୁବିଧା ଦେଉଛନ୍ତି ବୋଲି କୁହାଯାଉଛି, ତେଣୁ ଆନ୍ଧ୍ର ସହିତ ସେମାନେ ରହୁଛନ୍ତି ବୋଲି କୁହାଯାଉଛି, ତେଣୁ ତାକୁ ନେଇକରି ବିଭିନ୍ନ ସମୟରେ ଏପରିକି ବିଧାନସଭାରେ ମଧ୍ୟ ଆଲୋଚନା ହୋଇଛି। କିନ୍ତୁ ବର୍ତ୍ତମାନ ଯେଉଁ ଗୁରୁତ୍ୱପୂର୍ଣ୍ଣ ଦିଗଟି ସାମ୍ନାକୁ ଆସୁଛି କି କୋଟିଆ ସମେତ ଅନ୍ୟାନ୍ୟ ଯେଉଁ ଜାଗାଗୁଡ଼ିକ ରହିଛି, ଅନ୍ୟାନ୍ୟ ଯେଉଁ ସୀମାନ୍ତ ଗାଁଗୁଡ଼ିକ ରହିଛି, ସେଠାରେ ଆନ୍ଧ୍ରପ୍ରଦେଶର ଯେଉଁ ପଞ୍ଚାୟତ ନିର୍ବାଚନ ହେଉଛି, ସେହି ପଞ୍ଚାୟତ ନିର୍ବାଚନରେ ଓଡ଼ିଶାର ଯେଉଁ ଗ୍ରାମବାସୀମାନେ ରହିଛନ୍ତି, ସେମାନେ ସେଥିରେ ଭାଗ ନେଉଛନ୍ତି, ଏବଂ ଖାଲି ଭାଗ ନେଉନାହାନ୍ତି, ବରଂ ସେଥିରେ ପ୍ରାର୍ଥୀପତ୍ର ମଧ୍ୟ ଦାଖଲ କରିଛନ୍ତି, ଯାହାକୁ ନେଇକରି ଗୋଟେ ସମ୍ବେଦନଶୀଳ ଘଟଣା। କାରଣ ଯେହେତୁ ଓଡ଼ିଶାର ଗାଁ ଯାହା ଯେଉଁ ସୀମା ନିର୍ଦ୍ଧାରଣ କରାଯାଇଛି, ସେହି ଗାଁଗୁଡ଼ିକ ଓଡ଼ିଶା ସୀମା ଭିତରେ ଆସୁଛନ୍ତି, କିନ୍ତୁ ସେମାନେ ଦୁଇଟି ଯାକ ରାଜ୍ୟର ଅର୍ଥାତ୍ ଓଡ଼ିଶାର ଏବଂ ଆନ୍ଧ୍ରପ୍ରଦେଶର ଭୋଟର ଆଇ କାର୍ଡ଼ ରଖିଛନ୍ତି। ଉଭୟ ସରକାରଙ୍କର ସୁବିଧା ସେମାନେ ପାଉଛନ୍ତି ଏବଂ ଭୋଟରେ ମଧ୍ୟ ସେଠାରେ ନିର୍ବାଚନରେ ମଧ୍ୟ ପ୍ରତିଦ୍ୱନ୍ଦ୍ୱିତା କରିଛନ୍ତି। ଯାହା ଯେଉଁ ଖବର ବର୍ତ୍ତମାନ ଗଣମାଧ୍ୟମରେ ପ୍ରକାଶ ପାଇବା ପରେ, ତାହାକୁ ନେଇ ସରକାରୀ ଦଳ କଥା କୁହନ୍ତୁ, ବିରୋଧୀ ଦଳ କଥା କୁହନ୍ତୁ, ଏବଂ କଂଗ୍ରେସ କଥା ମଧ୍ୟ କୁହନ୍ତୁ, ସମସ୍ତେ ଆକୁ ନେଇକି ଉଦ୍ବେଗ ପ୍ରକାଶ କରିଛନ୍ତି। ଏବଂ ଯେହେତୁ ଗୋଟେ ସମ୍ବେଦନଶୀଳ ଘଟଣା, ଆଜି ବିଜେପିର ଯେଉଁ 10 ଜଣିଆ ଟିମ୍ ଯାଇଛନ୍ତି କୋଟିଆ ଅଭିମୁଖେ, କାରଣ ଅନ୍ୟାନ୍ୟ ଗାଁରେ ମଧ୍ୟ ପଞ୍ଚାୟତ ନିର୍ବାଚନ କରାଯାଉଛି, ଗଞ୍ଜାମଠାରୁ ଆରମ୍ଭ କରି ମାଲକାନଗିରି ପର୍ଯ୍ୟନ୍ତ, କିନ୍ତୁ କୋଟିଆକୁ ପୂର୍ବରୁ ମଧ୍ୟ ବିଭିନ୍ନ ସମୟରେ ଗସ୍ତ କରିଛନ୍ତି ବିରୋଧୀ ଦଳର ନେତା, ବିରୋଧୀ ଦଳର ଯେଉଁମାନେ ନେତା ରହିଛନ୍ତି କିମ୍ବା ଯେଉଁମାନେ ଶାସକ ଦଳର ନେତା ରହିଛନ୍ତି, ଯେଉଁମାନେ ପ୍ରଶାସନିକ ଅଧିକାର ରହିଛନ୍ତି କୋରାପୁଟ ଜିଲ୍ଲାରେ, ସେମାନେ ବିଭିନ୍ନ ସମୟରେ ଗସ୍ତ କରିଛନ୍ତି ଏବଂ ସେମାନଙ୍କ ପାଇଁ ପ୍ୟାକେଜ୍ ମଧ୍ୟ ଘୋଷଣା କରାଯାଇଛି। ଆପଣ ଜାଣିଥିବେ କିଛି ଦିନ ପୂର୍ବରୁ ମୁଖ୍ୟମନ୍ତ୍ରୀ ନିଜେ କୋଟିଆକୁ ଯିବେ ଏବଂ କୋଟିଆବାସୀଙ୍କ ପାଇଁ ବଡ଼ ପ୍ୟାକେଜ୍ ମଧ୍ୟ ଘୋଷଣା କରିଛନ୍ତି ଏବଂ କୋଟିଆକୁ ଯିବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ତା ସତ୍ତ୍ୱେ ମଧ୍ୟ ସେଠାରେ ନିର୍ବାଚନ ଚାଲିଛି, ଏବଂ ଯାହା ସୂଚନା ରହିଛି କି ବର୍ତ୍ତମାନ ସୁଦ୍ଧା ସେହି ସୀମାନ୍ତ ଗ୍ରାମଗୁଡ଼ିକରୁ 26 ଜଣରୁ ଅଧିକ ପ୍ରାର୍ଥୀ, ଯେହେତୁ ପ୍ରଶାସନ ଯାଇ ତାଙ୍କ ଉପରେ ଚାପ ପ୍ରୟୋଗ କରୁଛି କି ସେମାନେ ନିର୍ବାଚନ ନ ଲଢ଼ନ୍ତୁ, କିଛି ପ୍ରାର୍ଥୀ ୱିଡ୍ର କରିଛନ୍ତି, କିଛି ପ୍ରାର୍ଥୀ ତାଙ୍କର ପ୍ରତ୍ୟାହାର କରିଛନ୍ତି ନାମାଙ୍କନ ପତ୍ର, ତା ସତ୍ତ୍ୱେ ମଧ୍ୟ ଯାହା ସୂଚନା ରହୁଛି କି ପାଖାପାଖି 26ରୁ ଉର୍ଦ୍ଧ୍ୱ ପ୍ରାର୍ଥୀ ବର୍ତ୍ତମାନ ମଧ୍ୟ ନିର୍ବାଚନ ରଣାଙ୍ଗନରେ ରହିଛନ୍ତି। ତେଣୁ ସେ ଲୋକମାନଙ୍କୁ କେମିତି ଓଡ଼ିଶାକୁ ଅଣାଯିବ, ଓଡ଼ିଶାକୁ ଅଣାଯିବ ବା ଓଡ଼ିଶାର ବୋଲି ସେମାନେ କେମିତି ଦାବି ରଖିପାରିବେ, ସେ ନେଇକରି ସବୁ ଦଳ ବର୍ତ୍ତମାନ ମିଳିତ ପ୍ରୟାସ କରିବାର ସମୟ ଆସିଯାଇଛି। ତେଣୁ ଆଜି ବିଜେପିର ଯେଉଁ ପ୍ରତିନିଧି ଦଳ ଯାଇଛନ୍ତି, ବିଜେପି ସଭାପତିଙ୍କ ନେତୃତ୍ୱରେ, ସମୀର ମହାନ୍ତିଙ୍କ ନେତୃତ୍ୱରେ, ଏବଂ ଯେଉଁଥିରେ ବିରୋଧୀ ଦଳ ନେତା ମଧ୍ୟ ରହିଛନ୍ତି, କୃଷକ ମୋର୍ଚ୍ଚାର ମଧ୍ୟ ସଭ୍ୟ ରହିଛନ୍ତି, ସାଧାରଣ ସମ୍ପାଦକ ମଧ୍ୟ ରହିଛନ୍ତି, ଏବଂ 3 ଜଣ ବିଧାୟକ ମଧ୍ୟ କୋରାପୁଟରେ ତାଙ୍କ ସହିତ ଯୋଗଦାନ କରିବାର ଅଛି। ଏବଂ ଏ ନେଇକରି ବିଜେପିର ଯାହା ପ୍ରତିକ୍ରିୟା ରହିଛି କି ସେମାନେ ସ୍ଥାନୀୟ ବାସିନ୍ଦାଙ୍କ ସହିତ ଆଲୋଚନା କରିବେ, ଏବଂ ଆଲୋଚନା କରିସାରିଲା ପରେ କ'ଣ ପ୍ରକୃତରେ ତାଙ୍କର ଆଭିମୁଖ୍ୟ ରହିଛି, ଆସନ୍ତାକାଲି ସେମାନେ ସାମ୍ବାଦିକ ସମ୍ମିଳନୀ କରି ତାହାକୁ ସ୍ପଷ୍ଟ କରିବେ। ସଂଗ୍ରାମ, ଧନ୍ୟବାଦ ଭବାନୀ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ଧାନ ନ ଉଠିବାରୁ ମଣ୍ଡିରେ ଶୀତ କାକରରେ ପଡ଼ି ରହିଛନ୍ତି ଚାଷୀ, ଥଣ୍ଡାରୁ ରକ୍ଷା ପାଇବା ପାଇଁ ଚାଷୀମାନେ ପଲିଥିନ୍ ତଳେ ରହୁଛନ୍ତି। ଏହା ହେଉଛି କଟକ ଜିଲ୍ଲା ନିଆଳି ବ୍ଲକ ତାମ୍ପଡ଼ାର ଧାନ ମଣ୍ଡିର ଦୃଶ୍ୟ। ମଣ୍ଡି ଖୋଲୁନଥିବା ଯୋଗୁଁ 8 ଦିନ ହେଲା ଖୋଲା ଆକାଶ ତଳେ ଶୀତ କାକରରେ ଧାନକୁ ଜଗି ବସିଛନ୍ତି ଚାଷୀ। ମାଧବ ସେବା ସମବାୟ ସମିତି ଅଧୀନରେ ଥିବା ତାମ୍ପଦା ଗାଁର ଅଧିକାଂଶ ପଞ୍ଜୀକୃତ ଚାଷୀ ହୋଇଥିବା ବେଳେ ମଣ୍ଡିଠାରୁ ସେମାନଙ୍କର ଘର 5 କିଲୋମିଟର ଦୂର। ଯାନବାହନର ଅସୁବିଧା ଯୋଗୁଁ ମାଧବ ମଣ୍ଡିକୁ ଧାନ ଆଣିବାରେ 500 ଟଙ୍କା ଦେବାକୁ ପଡ଼ୁଛି। ତାମ୍ପଦା ଗାଁର ଚାଷୀମାନେ କିଛିଦିନ ତଳେ କଟକ ଜିଲ୍ଲାପାଳଙ୍କ ସମେତ ବିଭାଗୀୟ ଅଧିକାରୀଙ୍କୁ ଏନେଇ ଲିଖିତ ଅଭିଯୋଗ କରିଥିଲେ। ଚାଷୀଙ୍କ ସମସ୍ୟା ଦୂର କରିବା ପାଇଁ ଏକ ଚିଠି ଲେଖିଦେଇଥିଲେ ମଣ୍ଡି ଖୋଲିବା ପାଇଁ, ହେଲେ ଏ ଯାଏ ମଣ୍ଡି ଖୋଲିପାରିନାହିଁ। ଆମକୁ ସେକ୍ରେଟେରୀ କହିଲେ ଯେ ତମେ ଧାନ ରଖ ତାମ୍ପଡ଼ାରେ, ଆମେ ତମ ଧାନ ଉଠେଇ ନେବୁ। 15 ତାରିଖରେ ନେଲେ ନାହିଁ, 23 ତାରିଖରେ ନେଲେ ନାହିଁ, ଲାଷ୍ଟକୁ କହିଲେ 1 ତାରିଖରେ ତମ ଗାଁରେ ଯେମିତି ହେଲେ ମଣ୍ଡି ହେବ। 1 ତାରିଖରେ ଆମେ ମାଧବ ସମିତି ତାଲା ପକାଇଥିଲୁ, ଏବଂ ସେଠି ବି
ହରତାଳ କରିଥିଲୁ। ଏମଆଇ ମ୍ୟାଡ଼ାମ ଏବଂ ଆଇଆଇସି ନିଜେ ଉପସ୍ଥିତିରେ ଆମକୁ କହିଲେ ଯେ ନାଇଁ ତୁମେ 8 ତାରିଖରୁ ତୁମ ଗାଁରେ ମଣ୍ଡି ହେବ, ଆମକୁ ଲିଖିତ ଦେଇଛନ୍ତି ଏବଂ ମିଡ଼ିଆରେ ବି କହିଛନ୍ତି, କିନ୍ତୁ ଆମେ ସେଇ 1 ତାରିଖଠୁ ଏଠି ଧାନ ରଖିଥିଲୁ, ଏଠି ଧାନ ଗଲାନି ଏବଂ ଆଜି ବି ଆମେ ସେଇ 1 ତାରିଖଠୁ ଜଗିକି ରାତି ସାରା ଶୋଉଛୁ, ଧାନ ଚୋରି ନେଇଯିବ, କେଉଁଠି ଗୋରୁ ଖାଇଯିବେ, କ'ଣ କରିବେ, ଆମେ ଜଗିଛୁ ଆଉ କ'ଣ କରିବୁ। ମଣ୍ଡି ଗୋଟେ ଆମକୁ 25 ତାରିଖରେ ଆପ୍ରୁଭାଲ କରାଗଲା, ତା ସତ୍ତ୍ୱେ ବି ଆମକୁ ସେକ୍ରେଟେରୀ ମହୋଦୟ କହିଲେ ଯେ ତୁମର ତାମ୍ପେଡ଼ାରେ ମଣ୍ଡି ହେବା ପାଇଁ ଇଏ ହେଲା। ଆମକୁ କହିଲେ ମଣ୍ଡିରେ ତୁମେ ତାମ୍ପେଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପାଖରେ ଧାନ ସେଇଠି ଜମା କର, ଆମେ ଯାଇକିରି 8 ତାରିଖ ଦିନ କଲେ 1-8 ଭିତରେ କଲେକ୍ସନ କରିବୁ, କିନ୍ତୁ 1 ତାରିଖରେ ଆମର କଲେକ୍ସନ ହେଲା ନାହିଁ, 8 ତାରିଖକୁ ରହିଲା ଡେଟ୍, କିନ୍ତୁ ଧାନ ତ ଏପର୍ଯ୍ୟନ୍ତ ନେଉନାହାନ୍ତି, ଆମେ ଶୀତ କାକରରେ ମଧ୍ୟ ଏଇଠି ପଡ଼ି ରହିଛୁ। ମଣ୍ଡିରୁ ଧାନ ନ ଉଠିବାରୁ ରାଜରାସ୍ତାରେ ଚାଷୀ, ଖୋର୍ଦ୍ଧା ରାଜସୁନାଖଳ ଧଳାପଥ ରାସ୍ତା ଉପରେ ଧାନ ବସ୍ତା ରଖି ଅବରୋଧ କରିଛନ୍ତି ଚାଷୀ, ଫଳରେ ରାସ୍ତାରେ ଯାତାୟତ ଠପ୍ ହୋଇଯାଇଛି। ରାସ୍ତା ଅବରୋଧ ସହ ଖୋର୍ଦ୍ଧା ସେବା ସମବାୟ ସମିତି ସମ୍ପାଦକଙ୍କ କାର୍ଯ୍ୟାଳୟରେ ଚାଷୀ ତାଲା ପକାଇଛନ୍ତି। ଉତ୍ତରାଖଣ୍ଡ ହିମସ୍ଖଳନରେ ଭଦ୍ରକ ଜିଲ୍ଲା ଧାମରା ଅଞ୍ଚଳର ଜଣେ ଯୁବକ ନିଖୋଜ ଅଛନ୍ତି। ପାଞ୍ଚଡ଼ା ଥାନା ଯଶୀପୁର ପଞ୍ଚାୟତ କୁଦରକାନ୍ଥି ଗାଁର ରବିଦାସଙ୍କର ପୁଅ ନାଗାର୍ଜୁନ ଦାସଙ୍କର ପତ୍ତା ମିଳୁନି। ଉତ୍ତରାଖଣ୍ଡ ଋଷିଗଙ୍ଗା ଶକ୍ତି ପ୍ରକଳ୍ପ ଅନ୍ତର୍ଗତ ତପବନର ରେଣୀ ବ୍ୟାରେଜ୍ରେ ନାଗାର୍ଜୁନ 2020 ନଭେମ୍ବର 5 ଡ୍ରୋଜର ଡ୍ରାଇଭର ଭାବରେ କାମ କରୁଥିଲେ। ରବିବାର ହୋଇଥିବା ଭୟଙ୍କର ହିମସ୍ଖଳନରେ ଶତାଧିକ ଶ୍ରମିକ ନିଖୋଜ ହୋଇଯାଇଥିବା ବେଳେ ନାଗାର୍ଜୁନ ମଧ୍ୟ ଭାସି ଯାଇଥିବାର ଅନୁମାନ କରାଯାଉଛି। ନାଗାର୍ଜୁନଙ୍କ ସ୍ତ୍ରୀ ଲିପୁସ୍ମିତା ଫୋନ୍ରେ ସ୍ୱାମୀଙ୍କ ସହ ଯୋଗାଯୋଗ କରି ନିରାଶ ହେବା ପରେ ତପବନର ରେଣୀ ବ୍ୟାରେଜ୍ ପ୍ରକଳ୍ପ ଅଧିକାରୀଙ୍କ ସହିତ କଥା ହୋଇଥିଲେ। ନନ୍ଦାଦେବୀରେ ହିମସ୍ଖଳନ ଯୋଗୁଁ ଅଳକାନନ୍ଦା ଏବଂ ଧୋଲିଗଙ୍ଗା ନଦୀରେ ଅଚାନକ ବନ୍ୟାପାଣି ମାଡ଼ି ଆସିବାରୁ ବହୁ ଶ୍ରମିକ ନିଖୋଜ ହୋଇଥିବା ବେଳେ ନାଗାର୍ଜୁନଙ୍କର କୌଣସି ପତ୍ତା ମିଳୁନଥିବା ଅଧିକାରୀ ଜଣକ କହିଛନ୍ତି। ଏପଟେ ଗାଁରେ ନାଗାର୍ଜୁନଙ୍କ ପତ୍ନୀ, 2 ମାସର ଶିଶୁପୁତ୍ର, ବାପା ମା ନାଗାର୍ଜୁନଙ୍କ ଫେରିବା ବାଟକୁ ଚାହିଁ ବସିଛନ୍ତି। ଆମେମାନେ ତହଲଦାରଙ୍କ ମାଧ୍ୟମରେ ସେ ପରିବାରଙ୍କୁ କଣ୍ଟାକ୍ଟ କରିଥିଲୁ ଏବଂ ଆଜି କଣ୍ଟାକ୍ଟ କଲା ପରେ ଜଣାପଡ଼ିଲା ଯେ ତାଙ୍କର ପୁଅ ନଗେନ୍ଦ୍ର ଦାସ, ରବୀନ୍ଦ୍ର ଦାସଙ୍କ ପୁଅ ନଗେନ୍ଦ୍ର ଦାସ, ଚାମୋଲି ଜିଲ୍ଲା ଅଣ୍ଡରରେ ଯେଉଁ ତପବନ NTPC ତପବନ ପାଖରେ NTPC ଯେଉଁ ପାୱାର ପ୍ରୋଜେକ୍ଟ ଥିଲା ସେଇ ପ୍ରୋଜେକ୍ଟରେ କାମ କରୁଥିଲେ ଏବଂ ସେମାନେ ତାଙ୍କୁ ଆଉ କଣ୍ଟାକ୍ଟ କରିପାରୁନାହାନ୍ତି। ତାଙ୍କର ମୋବାଇଲ ନମ୍ବର ମଧ୍ୟ ଆମେ ଆଣିଥିଲୁ, ସେ ମୋବାଇଲ ନମ୍ବର ମଧ୍ୟ ଆମେ ଜିଲ୍ଲା କଣ୍ଟ୍ରୋଲ ରୁମ୍ରୁ ମୁଁ ମଧ୍ୟ କଣ୍ଟାକ୍ଟ କରିବା ପାଇଁ ଚେଷ୍ଟା କରିଥିଲି ଏବଂ ସେ ଫୋନ୍ଟି ସୁଇଚ୍ ଅଫ୍ ଆସୁଛି। ତେଣୁ ଆମେ ଆମର ଯେ ଆମ ଜିଲ୍ଲାର ସ୍ୱତନ୍ତ୍ର ରିଲିଫ୍ କମିଶନରଙ୍କୁ ମଧ୍ୟ ଏ ସମ୍ବନ୍ଧରେ ଜଣାଉଛୁ ଏବଂ ଚାମୋଲି ଜିଲ୍ଲାର ଜିଲ୍ଲା ପ୍ରଶାସନକୁ ମଧ୍ୟ ଜଣାଉଛୁ ଏବଂ ତାଙ୍କର ଯେଉଁ କଣ୍ଟ୍ରୋଲ ରୁମ୍ ଅଛି ସେ କଣ୍ଟ୍ରୋଲ ରୁମ୍କୁ ମଧ୍ୟ ଆମେ କଣ୍ଟାକ୍ଟ କରୁଛୁ ଏବଂ ସେ ବ୍ୟକ୍ତିଙ୍କ ନଗେନ୍ଦ୍ର ଦାସଙ୍କ ସମୟରେ ଯାହା ତଥ୍ୟ ମିଳିବ ତାକୁ ଟିକିଏ ଜିଲ୍ଲା ପ୍ରଶାସନ ସହିତ ଏବଂ ତାଙ୍କ ପରିବାର ସହିତ ଜଣାଇବା ପାଇଁକି ଆମେ ଉତ୍ତରାଖଣ୍ଡ ସରକାରଙ୍କ ତରଫରୁ ଚାମୋଲିର ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିଛୁ। ରାଜ୍ୟସଭାରେ କାନ୍ଦି ପକାଇଲେ ମୋଦି, ଏମିତି ଦୃଶ୍ୟ ଦେଶବାସୀ କେବେ ଦେଖିନଥିଲେ। ଦେଶର ଉନ୍ନତି ପାଇଁ କଠୋରରୁ କଠୋର ନିଷ୍ପତ୍ତି ନେଉଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆଖି ଏଭଳି ଛଳଛଳ ହୋଇଯିବ କେହି କେବେ କଳ୍ପନା କରିନଥିବେ। କଥା କହିପାରୁନଥିଲେ, ପଦିଏ କହି ଢୋକେ ପାଣି ପିଉଥିଲେ, କଣ୍ଠ ବାଷ୍ପରୁଦ୍ଧ ହୋଇଯାଉଥିଲା। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଦେଶର ପ୍ରଧାନମନ୍ତ୍ରୀଙ୍କ ଏ ଭାବବିଫଳତା ଥିଲା ବିରୋଧୀ ଦଳର ନେତାଙ୍କ ପ୍ରତି। ରାଜ୍ୟସଭାରେ କଂଗ୍ରେସ ସଂସଦୀୟ ଦଳର ନେତା ଗୁଲାମ ନବୀ ଆଜାଦଙ୍କ ସମ୍ପର୍କରେ କହିବା ବେଳେ ଏଭଳି କାନ୍ଦି ପକାଇଛନ୍ତି ମୋଦି। ରାଜ୍ୟସଭା ସଦସ୍ୟ ଭାବରେ ଆଜି ଗୁଲାମ ନବୀ ଆଜାଦଙ୍କର ଶେଷ ଦିନ, ତେଣୁ ସମ୍ବୋଧନରେ ଗୁଲାମ ନବୀ ଆଜାଦଙ୍କ ବ୍ୟକ୍ତିତ୍ୱକୁ ଭୁରି ଭୁରି ପ୍ରଶଂସା କରିଛନ୍ତି ମୋଦି। उन्होंने मुझे फोन किया और जैसे अपने परिवार के सदस्य की चिंता करें, वैसी चिंता Thank you.
सत्ता जीवन में आती रहती है, लेकिन उसे कैसे पचाना ଏବେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର। କୋଇଲା ରୟାଲିଟି ବୃଦ୍ଧି ନେଇ ଓଡ଼ିଶାର ପ୍ରସ୍ତାବକୁ ରୋକଠୋକ୍ ମନା କରିଦେଇଛନ୍ତି କେନ୍ଦ୍ର ସରକାର। ଏ ସମ୍ପର୍କିତ ସମସ୍ତ ସମ୍ଭାବନାକୁ ପ୍ରତ୍ୟାଖ୍ୟାନ କରିଛନ୍ତି ବିଭାଗୀୟ ମନ୍ତ୍ରୀ। ଗତକାଲି ରାଜ୍ୟସଭାରେ କୋଇଲା ରୟାଲିଟି ବୃଦ୍ଧି ନେଇ କେନ୍ଦ୍ର ସରକାର ପଦକ୍ଷେପ ଗ୍ରହଣ କରୁଛନ୍ତି କି ବୋଲି ପ୍ରଶ୍ନ କରିଥିଲେ। ବିପୁଳ ପରିମାଣର କୋଇଲା ଯୋଗାଇ ଦେଉଥିବା ଓଡ଼ିଶା ଭଳି ରାଜ୍ୟ ପାଇଁ ରୟାଲିଟି ବୃଦ୍ଧି କରାଯିବାର କୌଣସି ଯୋଜନା ରହିଛି କି ବୋଲି ପ୍ରଶ୍ନ କରିଥିବା ବେଳେ ଏହାର ଉତ୍ତର ରଖିଛନ୍ତି କେନ୍ଦ୍ର କୋଇଲା, ଖଣି ଏବଂ ସଂସଦୀୟ ବ୍ୟାପାର ମନ୍ତ୍ରୀ ପ୍ରହଲ୍ଲାଦ ଯୋଶୀ। ମନ୍ତ୍ରୀଙ୍କ ଉତ୍ତର ଏଭଳି ସଂକେତ ଦେଇଛି ଯାହା ଓଡ଼ିଶା ସମେତ କୋଇଲା ଯୋଗାଇ ଦେଉଥିବା ରାଜ୍ୟଗୁଡ଼ିକ ପାଇଁ ଉଦ୍ଦିଷ୍ଟ। ଅତ୍ୟନ୍ତ ଦୁର୍ଭାଗ୍ୟଜନକ, ଓଡ଼ିଶା ଯେଉଁ ଖଣିଜ ସମ୍ପଦ ଯାହାକୁ ନେଇ ଆମେ ସମସ୍ତେ ଆମ ସମ୍ପଦକୁ ବିନିଯୋଗ କରିବାର ଆବଶ୍ୟକତା ଅଛି, କେନ୍ଦ୍ର ସରକାର ଠିକଣା ଭାବରେ ସେ କାର୍ଯ୍ୟଟାକୁ ବିଚାର କରୁନାହାନ୍ତି। ଏବଂ କୋଇଲା ରୟାଲିଟି ଆଜି ନୁହେଁ, ତା'ର ଡ୍ୟୁ ହୋଇଗଲାଣି। ଯଦି ଗୋଟିଏ ପ୍ରୋଭିଜନ୍ ହୋଇଥିଲା, ସବୁ ଆମର ନିଷ୍ପତ୍ତି ହୋଇଥିଲା କେନ୍ଦ୍ର ସରକାରଙ୍କ ସବୁ ମୁଖ୍ୟମନ୍ତ୍ରୀମାନେ ସମସ୍ତଙ୍କ ନିଷ୍ପତ୍ତି ହୋଇଥିଲା ଯେ 4 ବର୍ଷରେ ଥରେ ଆକୁ କରିବା ପାଇଁ, କିନ୍ତୁ ଏପର୍ଯ୍ୟନ୍ତ ସେ ରୟାଲିଟି ବୃଦ୍ଧି ହେଉନି, ଅବଧି ପୁରିଗଲାଣି। ଭାବୁଛି କେନ୍ଦ୍ର ସରକାରଙ୍କ ଯେଉଁ ଅବହେଳାରେ ଇଏ ମଧ୍ୟ ଅନ୍ୟତମ ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା। ଯେଉଁମାନେ ସ୍ପଷ୍ଟ କରୁନାହାନ୍ତି, ଓଡ଼ିଶାର ନ୍ୟାର୍ଯ୍ୟ ଦାବିକୁ ଉପେକ୍ଷା କରୁଛନ୍ତି, ତା ବିରୁଦ୍ଧରେ ମଧ୍ୟ ପ୍ରତିବାଦ। କୋଇଲା ରୟାଲିଟିଟା କାହିଁକି ରିଭିଜନ୍ କରୁନାହାନ୍ତି? ରାଜ୍ୟ ସରକାର ଲେଖନ୍ତୁ, ଚିଠି ଲେଖନ୍ତୁ, ଆଲୋଚନା କରନ୍ତୁ ଯେ ବ୍ୟବସ୍ଥା ଆପଣ ମ୍ୟାଣ୍ଡେଟୋରୀ ଅଛି, 3 ବର୍ଷରେ ଥରେ ରିଭିଜନ୍ ହେବା କଥା। ଆମକୁ ଆମର ଏତେ ଲସ୍ ହେଉଛି, ଆମକୁ ଦିଆଯାଉ, ଡିମାଣ୍ଡ କରିବାର କ'ଣ ଅସୁବିଧା ଅଛି? ମ୍ୟାଣ୍ଡେଟୋରୀ ଯେଉଁଟା ଅଛି, 3 ବର୍ଷରେ ଥରେ ରିଭିଜନ୍ କରିବାର ବ୍ୟବସ୍ଥା ଅଛି। ରାଜ୍ୟ ସରକାର ଚିଠି ଲେଖିବେ, ତାଙ୍କ ରୟାଲିଟିର ଦାବି ରଖିବେ, ଅସୁବିଧା କ'ଣ ଅଛି? ଏ କହିଥିଲେ ଯେ ଆମକୁ ମିନେରାଲ୍ ରୟାଲିଟି 20% ହାରରେ ଦିଆଯାଉ, ତାପରେ ଗୋଟେ ସମୟରେ ଆସିଲା 18%କୁ ଦିଏ, ତା ତ ହେଲାନି, ସେ ଗୋଟେ ହେଲାନି। ଏବଂ 3 ବର୍ଷ ଛାଡ଼ିକରି ବର୍ତ୍ତମାନ ଆସିକରି 6-7 ବର୍ଷରେ ପହଞ୍ଚିଲାଣି, ଏଥିରେ ହେଲାନି। ଯଦି ରୟାଲିଟି ବୃଦ୍ଧି ହୋଇଥାନ୍ତା, ଏଇଟା ଗୋଟେ ପ୍ରିଜମ୍ପସନ୍, ମୁଁ କାରଣ କେତେ ବଢ଼େଇଥାନ୍ତେ, କେତେ ପରସେଣ୍ଟେଜ୍ ବଢ଼େଇଥାନ୍ତେ, ଯେଉଁ ରେଟ୍ରେ ଅଛି ସେଇ ରେଟ୍ରେ ବି ଯଦି ଆମେ ପାଇଥାନ୍ତେ, ଏଇ ଗତ 5-6 ବର୍ଷ ହେଲା ଯେହେତୁ ରୟାଲିଟି ବୃଦ୍ଧି ହୋଇନାହିଁ, ପାଖାପାଖି ଏ ବାବଦରେ ଆମେ 70-72 ହଜାର କୋଟି ଟଙ୍କା ହରେଇଛୁ।